नमस्कार ओडिया हेल्थ यूट्यूब चैनल रे आपनकु स्वागत करूछि। आजिरो एही वीडियो रे आमे जानिबा लूण पानी रे गाधोले आम शरीर को की फायदा होइथाय। सेथिपाय फ्रेंड्स वीडियो टिकु लास्ट पर्यंत देखंतु। जदि वीडियो टि पसंद आसे ताहाले आम चैनल को सब्सक्राइब करबा को भूलिबे नाही। लूण पानी शरीर पे बहुत लाभदायक, एहा द्वारा ब्लड सर्कुलेशन ठीक भाबे होइथाय। एथिपाय कोनोसी भितरी माड बाजिले डॉक्टर आमकु गरम पानी रे लूण मिसाय सेक देबा पई कोहंती। ବେଶୀରେ କିଛି ଲୋକ ଲୁଣକୁ ଖାଇବାରେ ହିଁ ବ୍ୟବହାର କରନ୍ତି, କିନ୍ତୁ ଯଦି ଏହାକୁ ପାଣିରେ ମିଶାଇ ଗାଧୋଇବେ ଶରୀରକୁ କେତେ ପ୍ରକାରର ଫାଇଦା ହୋଇଥାଏ। ଏଥିରେ ଥିବା ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ସୋଡ଼ିୟମ୍ ଭଳି ମିନେରାଲ୍ ଶରୀରକୁ ଇନ୍ଫେକ୍ସନ୍ରୁ ବଞ୍ଚାଏ। ଲୁଣର ପାଣିରେ ଥିବା ତତ୍ଵ ଫଙ୍ଗଲ୍ ଇନ୍ଫେକ୍ସନ୍ରୁ ବଞ୍ଚାଏ। ପ୍ରତିଦିନ ଏପରି ଗାଧୋଇଲେ ଡେଣ୍ଡ୍ରଫ୍ ଭଲ ହୁଏ। ତାହେଲେ ଆସନ୍ତୁ ଜାଣିବା ଏହାର ଅନ୍ୟ ଫାଇଦା। ଭଲ ନିଦ ଆସିବା, ଲୁଣ ପାଣିରେ ଗାଧୋଇଲେ ଥକିବା ଓ ଷ୍ଟ୍ରେସ୍ ଦୂର ହୁଏ, ଏଥିଯୋଗୁଁ ରାତିରେ ଭଲ ନିଦ ହୁଏ। ଚୁଳର ହେଲ୍ଦି ହେବା, ଲୁଣର ପାଣି ଗାଧୋଇଲେ ବ୍ଲଡ୍ ସର୍କୁଲେସନ୍ ଠିକ୍ ହୋଇଥାଏ, ତା ସହିତ ଚୁଳର ବ୍ୟାକ୍ଟେରିଆ କମ୍ ହୋଇଥାଏ। ଏଥିଯୋଗୁଁ ଲୁଣର ପାଣିରେ ଚୁଳ ଧୋଇଲେ ଚୁଳ ହେଲ୍ଦି ଓ ସାଇନି ହୋଇଥାଏ। ହାଡ଼ ବିନ୍ଧାରୁ ଆରାମ ମିଳେ, ଲୁଣର ପାଣିରେ ଗାଧୋଇଲେ ହାଡ଼ରେ ହେଉଥିବା ବିନ୍ଧାରୁ ଆରାମ ମିଳେ ଓ ଜଏଣ୍ଟ ପେନ୍ର ସମସ୍ୟାରୁ ଆରାମ ମିଳେ। ମସଲ୍ସ ପେନ୍ କମ୍ ହେବା, ଲୁଣ ପାଣିରେ ଗାଧୋଇଲେ ମସଲ୍ସ ରିଲାକ୍ସ ହୋଇଥାଏ, ଏହାଦ୍ୱାରା ମସଲ୍ସ ପେନ୍ରୁ ଆରାମ ମିଳେ। ଇନ୍ଫେକ୍ସନ୍ର ଭୟ କମ୍ ହେବା, ଲୁଣ ପାଣିରେ ବହୁତ ମାତ୍ରାରେ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ସୋଡ଼ିୟମ୍ ଭଳି ମିନେରାଲ୍ସ ରହିଥାଏ। ଏହା ସ୍କିନ୍ର ପୋର୍ସରେ ଯାଇ ସଫା କରେ, ଏଥିରେ ସ୍କିନ୍ର ଇନ୍ଫେକ୍ସନ୍ କମ୍ ହୋଇଥାଏ। ଫେୟାର୍ନେସ୍ ଆସିବା, ଲୁଣ ପାଣି ସ୍କିନ୍ର ଡେଡ୍ ସେଲ୍ସକୁ ବାହାର କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଏହି ପାଣିରେ ଗାଧୋଇଲେ ସ୍କିନ୍ ସଫ୍ଟ ଟାଇନି ହୋଇଥାଏ। ଏସିଡ଼ିଟିର କମ୍ ହେବା, ଲୁଣ ପାଣିରେ ଥିବା ତତ୍ଵ ଶରୀରର ଅଏଲ୍ ଲେଭେଲ୍କୁ କଣ୍ଟ୍ରୋଲ୍ କରିଥାଏ, ଏହାଦ୍ୱାରା ଏସିଡ଼ିଟିର ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। ଆଶା କରୁଛି ଆପଣମାନଙ୍କୁ ଏହିସବୁ ଉପାୟଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।